କିଛି ଦିନର ଅବଧି ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଣି ଥରେ ଆରମ୍ଭ ହୋଇଛି ସହରର ରାସ୍ତାପାର୍ଶ୍ୱ ଅବରୋଧ ଉଚ୍ଛେଦ ପ୍ରକ୍ରିୟା। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌରପାଳିକା, ସଦର ତହସିଲ ଓ ପୋଲିସର ମିଳିତ ସହଯୋଗରେ ସହରର ଜିଲ୍ଲାପାଳଙ୍କ ମୁଖ୍ୟ ଫାଟକଠାରୁ ରାଣୀପାଟଣା ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାସ୍ତାରେ ଅବରୋଧ ଉଚ୍ଛେଦ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ସଦର ଆଡିସନାଲ ତହସିଲଦାର ଶତ୍ରୁଘ୍ନ ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିବା ଦେଖିବାକୁ ମିଳିଥିଲା। ମୁଖ୍ୟତଃ ସମ୍ଭାବ୍ୟ ବାତ୍ୟା ବୁଲ୍ବୁଲ୍ ପ୍ରଭାବରେ ହେବାକୁ ଥିବା ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସହରର ଡ୍ରେନେଜ୍ ବ୍ୟବସ୍ଥାର ସୁଧାର ପାଇଁ ଉଦ୍ୟମ କରାଯାଇଥିବା ଜଣାଯାଇଛି। ଏହି ରାସ୍ତା ପାର୍ଶ୍ୱସ୍ଥ ନାଳକୁ ଅବରୋଧମୁକ୍ତ ସହ ପରିଷ୍କାର ରଖିବା ପାଇଁ ଉଚ୍ଛେଦ କରାଯାଉଥିବା ଶ୍ରୀ ସେଠୀ ସୂଚନା ଦେଇଛନ୍ତି। ତେବେ ସହରର ରାସ୍ତା ପାର୍ଶ୍ୱ ଜବରଦଖଲ ଉଚ୍ଛେଦ ଏକ ନିୟମିତ ପ୍ରକ୍ରିୟା ହୋଇଥିବା ବେଳେ ଆସନ୍ତା ଘୂର୍ଣ୍ଣିବର୍ଷା ପରେ ଅନ୍ୟ ଅଞ୍ଚଳରେ ବି ଉଚ୍ଛେଦ କରାଯିବ ବୋଲି ସେ କହିଛନ୍ତି। ବାଲେଶ୍ୱର ଜିଲ୍ଲାର ବହୁତ ଜାଗାର ପାଣି ନିଷ୍କାସନ ଠିକ ମୁତାବକ ହୋଇପାରୁନାହିଁ, ତେଣୁ R&B ଏବଂ ମ୍ୟୁନିସିପାଲିଟି ମିଳିତ ଭାବରେ ଆଜି ଗୋଟେ ଭଙ୍ଗା ହେଉଛି କଲେକ୍ଟରେଟ୍ ଗେଟ୍ ପାଖରୁ ରାଣୀପାଟଣା ପଶୁ ଡାକ୍ତରଖାନା ଛକ ପର୍ଯ୍ୟନ୍ତ। ହଁ, ଜବରଦଖଲ କଥା ବି ପାଣି ନିଷ୍କାସନ ଯେଉଁଠି ହେଉଛି ସେଟା ତ ସରକାର ଜାଗାରେ ସମସ୍ତେ ବସିଛନ୍ତି, ଗଭର୍ଣ୍ଣମେଣ୍ଟ ଲେଭେଲ୍ ପରେ ବସିଛନ୍ତି। ରାସ୍ତା ଯେହେତୁ କରିଦେଇଛନ୍ତି ସ୍ପେସିଆଲି ପାଣି ନିଷ୍କାସନ ହୋଇପାରୁନୁ, ତେଣୁ ସେବା ଦ୍ୱାରା ଆମେ ପଦକ୍ଷେପ ନେଉଛୁ। ରାସ୍ତା ପାର୍ଶ୍ୱ ଡ୍ରେନ୍ ଉପରେ ବସିଥିବା ଦୋକାନୀକୁ ସେଠାରୁ ହଟାଯିବା ସହ ରାସ୍ତା ଓ ଡ୍ରେନ୍ ଉପରକୁ ମାଡ଼ିଆସି ହୋଇଥିବା ଦୋକାନକୁ JCB ଦ୍ୱାରା ଭଙ୍ଗାଯାଇଥିବା ଲକ୍ଷ୍ୟ କରାଯାଇଥିଲା। ଉଚ୍ଛେଦ ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହଦେବଖୁଣ୍ଟା ଥାନାର ପୋଲିସ ଟିମ୍ ସମେତ ଗୋଟିଏ ପ୍ଲାଟୁନ୍ ଫୋର୍ସ ଏଥିରେ ମୁତୟନ କରାଯାଇଥିବା ଦେଖିବାକୁ ମିଳିଥିଲା।